ବିଶ୍ୱର ଜଳବାୟୁ ପରିବର୍ତ୍ତନ ଗୋଟିଏ ବଡ଼ ଦାୟିତ୍ୱ ସମସ୍ତଙ୍କର ହେଇଛି, ଚିନ୍ତାର ବିଷୟ ହେଇଛି। ଆମ ଦେଶର ଲୋକପ୍ରିୟ ଜନନେତା ମାନନୀୟ ପ୍ରଧାନମନ୍ତ୍ରୀ ଏ ବର୍ଷ ଜୁନ୍ ମାସରୁ ଆହ୍ୱାନ ଦେଇଥିଲେ, ଆଜି ଅକ୍ଟୋବର 5 ହେଲା, ଜୁନ୍ 5 ଦିନ ମାନନୀୟ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ, ଗୋଟିଏ ଗଛ ନିଜ ମାଆଙ୍କ ନାଁରେ ଲଗାନ୍ତୁ। ଦେଶର ନାଗରିକମାନେ କୋଟି କୋଟି ଗଛ ଏଥର ଲଗାଇଛନ୍ତି। କେବଳ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ନାଗରିକମାନେ ଲଗାଇବା ସହ ଅନେକ ସଂଗଠନମାନେ, ସ୍ୱେଚ୍ଛାସେବୀ ସଂଗଠନ, ଅନେକ ଯୁବ ସଂଗଠନ, ମହିଳା ସଂଗଠନ, ସ୍କୁଲ, କଲେଜ, ମାଇ ଭାରତ, NSS ଏଭଳିଆ ସବୁ ସଂଗଠନ, NCC, ସେନା ବିଭାଗ, ବିଭିନ୍ନ ସରକାରୀ କର୍ମଚାରୀ ବନ୍ଧୁମାନେ, ନାଗରିକ ବନ୍ଧୁମାନେ, ବିଭିନ୍ନ ଗଣମାଧ୍ୟମ, ଇଏ ପରିବେଶକୁ ନିଜ ହାତକୁ, ତାର ଦାୟିତ୍ୱ ନିଜ ହାତକୁ ନେଇକି ଇଏ ଗଛ ଲଗାଇବାର ଅଭିନବ ଜନ ଆନ୍ଦୋଳନ ୟାକୁ ଭାବେ ଗ୍ରହଣ କଲେ। ଆଜି ମୋର ବି ସୌଭାଗ୍ୟ, ମୁଁ ଯେଉଁ ଅଞ୍ଚଳରେ ରହେ ସେ ଅଞ୍ଚଳ ପାଖରେ ଯେଉଁ ଐତିହାସିକ ବୁଦ୍ଧ ଜୟନ୍ତୀ ପାର୍କରେ, ଏଠି BDA ତରଫରୁ ଆୟୋଜିତ ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆଜି ମୁଁ ଯୋଗ ଦେବାର ସୌଭାଗ୍ୟ ପାଇଲି। ମୁଁ BDA କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେଉଛି ଇଏ କାର୍ଯ୍ୟକ୍ରମକୁ ଆୟୋଜନ କରିଥିବାରୁ। ଓଡ଼ିଶା ସରକାର ୟାକୁ ଗୋଟେ ବଡ଼ ଜନ ଆନ୍ଦୋଳନ ରୂପେ ପରିଣତ କରିଥିବାରୁ ଓଡ଼ିଶା ସରକାରର ସବୁ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନକୁ ଆମକୁ ସବୁ ନାଗରିକମାନଙ୍କୁ ଆହୁରି ତୀବ୍ର କରିବା ପାଇଁ ଉଚିତ ହେବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।